ଭଙ୍ଗା ଗୋଡ଼ରେ ନା ଚାଲିବାକୁ ବଳ ଅଛି, ନା ଆଖିରେ ଅଛି ଦୁନିଆର ଆଲୋକ ଦେଖିବାର ଶକ୍ତି। 85 ବର୍ଷ ବୟସରେ ତଥାପି ତାଙ୍କ ପାଖରେ ଅଛି ଜୀବଜନ୍ତୁଙ୍କ ପ୍ରତି ଏକ ଛଳ ଛଳ ହୃଦୟ। ଏଭଳି ସ୍ଥିତିରେ ବି ଜୀବେ ଦୟାର ବ୍ରତକୁ ଭୁଲି ନାହାନ୍ତି ଏହି ମହିଳସୀ ମହିଳା। ୟାଙ୍କୁ ଦେଖିଲେ ମନେ ହୁଏ ଭଗବାନ ସିନାଙ୍କୁ ଦେଖିବା ପାଇଁ ଆଖି ଦେଇନାହାନ୍ତି, ହେଲେ ଏମିତି ଏକ ହୃଦୟ ଦେଇଛନ୍ତି ଯାହା ଅନ୍ୟ ନିକଟରେ ବିରଳ। ଦେଖନ୍ତୁ ବୟସର ଅପରାହ୍ନରେ ଉପନୀତ ହୋଇଥିବା ଏ ମହିଳା ଜଣଙ୍କୁ, ଅଣ୍ଡାଳି ଅଣ୍ଡାଳି କିଭଳି ସେ କୂଅ ଚୌତରା ନିକଟରେ ପହଞ୍ଚି ଯାଇଛନ୍ତି। ଠିଆ ହେବାକୁ ଦେହରେ ବଳ ନାହିଁ, କିନ୍ତୁ କୂଅ ଭିତରୁ ପାଣି ଆଣି ଗାଈ ଗୋରୁଙ୍କୁ ଦେବା ପାଇଁ ଠୁଳ କରିଛନ୍ତି ସାହସ। ଏସବୁ ଦୃଶ୍ୟ ଦେଖିଲେ ଯେ କାହାର ବି ଆଖିପତା ଓଦା ହୋଇଯିବ। ନୟାଗଡ଼ ଜିଲ୍ଲା କଣ୍ଟିଲୋ କୃଷ୍ଣସ୍ୱର ପାଟଣା ସାହିର ଏ ବୃଦ୍ଧା ଜଣକ ହେଉଛନ୍ତି ପରିବେଶବିତ୍ ଅନ୍ତର୍ଯ୍ୟାମୀ ସାହୁଙ୍କ ଭଉଣୀ ଦ୍ରୌପଦୀ ସାହୁ। ଦ୍ରୌପଦୀ ପିଲାଟି ଦିନରୁ ଗାଈଗୋରୁ, ବୁଲା କୁକୁର, ପାରା, ମାଙ୍କଡ଼ଙ୍କ ଭୋକ ଶୋଷ ବୁଝନ୍ତି। 15 ବର୍ଷ ବୟସରୁ ତାଙ୍କର ଏଭଳି ସେବା ଏବେ ବି ଜାରି ରହିଥିବା ଅନ୍ତର୍ଯ୍ୟାମୀ କୁହନ୍ତି। ଦ୍ରୌପଦୀଙ୍କୁ କିଛି ଖାଇବାକୁ ଦିଆଗଲେ ସେଥିରୁ ମୁଠାଏ ରଖି ପଶୁପକ୍ଷୀଙ୍କୁ ଦେଇଥାନ୍ତି। ଏ ପରିବେଶ ବା ଜୀବଙ୍କ ଉପରେ ମୋର ଗୋଟେ ଭଉଣୀଟେ ଅନ୍ଧୁଣୀ ଭଉଣୀ ରହିଛି ଦ୍ରୌପଦୀ ସାହୁ, ତାକୁ ବର୍ତ୍ତମାନ 85 ବର୍ଷ ନିଶ୍ଚିତ। ଏବଂ ମୁଁ ଦେଖିଛି ମୋ ପିଲାଦିନୁ ବୋଧେ ତା'ର ଯୁବତୀ ସମୟରୁ 15 ବର୍ଷ 10 ବର୍ଷ ବେଳୁ ସେ ମଧ୍ୟ ଗୋ ସେବା ଘରେ କରିଆସିଛି ଏବଂ ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ବଡ଼ ଜିନିଷ ଏ ଲୋକ ସମର୍ଥ ଏସବୁ କରୁଛି, କିନ୍ତୁ ଜଣେ ଅସମର୍ଥ ଲୋକ ଦୃଷ୍ଟିହୀନ ଜନ୍ମାନ୍ଧ ହୋଇକି ମଧ୍ୟ ସେ ତା'ର ଗୋ ସେବା ମୁଖ୍ୟ କର୍ତ୍ତବ୍ୟ। ସେଇ ଗୋ ସେବା ପରେ ବର୍ତ୍ତମାନ ସେ କ'ଣ କରୁଛି ନା ଗାଁର ଯେଉଁ ବୁଲା କୁକୁର, ଷଣ୍ଢ, ଗାଈ, ଛେଳି, ମେଣ୍ଢି ଏମାନଙ୍କୁ ବି ପେଜ ପାଣି ଇତ୍ୟାଦି ବର୍ତ୍ତମାନ ସୁଦ୍ଧା ବି ଦେଇଆସିଛି ଏବଂ ବର୍ତ୍ତମାନ 3-4 ମାସ ହେଲା ତାର ଗୋଡ଼ ଡ୍ୟାମେଜ୍ ଥିବାରୁ ସେ ଆଉ ବିଶେଷ ଚାଲି ଯାଇପାରୁନି। ତଥାପି ସେହି ଅବସ୍ଥାରେ ଘର ପାଖକୁ ଯେହେତୁ କୂଅ ଲାଗି ରହିଛି ସେଠିକି ଆସିକି ପାଣି ଅଳ୍ପ ଅଳ୍ପ ବାଲ୍ଟିରେ କାଢ଼ିକି ସେ ଦେଉଛି। ଉଭୟ ଭାଇ ଭଉଣୀ ପ୍ରକୃତି ପ୍ରେମୀ ଆଉ ପଶୁପକ୍ଷୀଙ୍କ ପ୍ରେମରେ ବିଭୋର। ନିଜ ଘର ଆଖପାଖରେ ଅନ୍ତର୍ଯ୍ୟାମୀ ନାନା ପ୍ରକାର ସଚେତନମୂଳକ ବାର୍ତ୍ତା ଲେଖିଛନ୍ତି। କଣ୍ଟିଲୋ ଅଞ୍ଚଳରେ ଗଛ ସାର ନାମରେ ପରିଚିତ ଅନ୍ତର୍ଯ୍ୟାମୀ ନିଜ ଭଉଣୀଙ୍କ ଭଳି ପ୍ରକୃତି ସେବକ। ଭାଇ ଭଉଣୀ ଦୁହେଁ ମିଶି ଗାଈଗୋରୁଙ୍କ ପାଇଁ ରାସ୍ତାକଡ଼ରେ ପାଣିକୁଣ୍ଡ ରଖିଛନ୍ତି। ରାତି ପାହିଲେ ଗଛ ସାର ନିଜ ସାଇକେଲରେ ସଚେତନତାମୂଳକ ଫଳକ ଟାଙ୍ଗି ଗାଁକୁ ଗାଁ ବୁଲନ୍ତି। ତେଣେ ଦ୍ରୌପଦୀ କହିଛନ୍ତି, ମୁଁ କିଛି ବଡ଼ କାମ କରିନି, ମୋ ବାପା ବୁଲା ଗାଈଗୋରୁ ଓ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିବା ମୁଁ ଦେଖିଛି, ମୁଁ ତାଙ୍କଠାରୁ ଶିଖିଛି। ଥରଥର କଣ୍ଠରେ ସେ କିଛି କହିପାରୁନଥିଲେ ବି ତାଙ୍କ ଆଚରଣ ନିଆରା ଉଦାହରଣ ସୃଷ୍ଟି କରିଛି। ଆମେ ଯେତେ ଦେଲେ ବି ଭଉଣୀ ନିଜ ହାତରେ ପଶୁଙ୍କୁ ଖାଦ୍ୟ ନ ଦେଲେ ଟିକେ ଶାନ୍ତି ପାଇନି ବୋଲି କୁହନ୍ତି ଅନ୍ତର୍ଯ୍ୟାମୀ। କରୁଛି ଯେ ପଶୁପକ୍ଷୀ କାହାକୁ ଚଢ଼େଇଛନ୍ତି, ଯିଏ ପାରା ଯିଏ ଖାଇଲେ ତାକୁ ପାଣି ମୁଣ୍ଡ ଦେଉଛି, ଗୋରୁକୁ ପାଣି ମୁଣ୍ଡ ଦେଉଛି, ଗୋରୁକୁ ପିଇବେ ଆସୁଛନ୍ତି ଗାଁରେ, ଗାଈ ଗୋଠୁ ନାହାନ୍ତି ଗୋଟେ ପାଣି ମୁଣ୍ଡ, କିଏ ଷଣ୍ଢ ପିଉଛି, କୁକୁର ପିଉଛି, ବୁଲେଇ ସମସ୍ତେ ପିଉଛନ୍ତି ପାଣି ମୁଣ୍ଡ। ଏଇଟା ମୁଁ ଦେଉଛି, ଆଉ କିଛି କରିପାରୁନି ତ ଆଉ କ'ଣ କରିବି, ଏତିକି ମୋର କରିବା ଅଭ୍ୟାସ ପିଲାଦିନୁ ଅଛି, ମୁଁ ଏଇଟା କରିବାର ତ ମୋ ବାପା ମା' ଥାଉ ଥାଉ ଅଛି ଅଭ୍ୟାସ, ଆମ ବାପା ହିନ୍ଦି କରନ୍ତି ତ ମୁଁ ହେଇଟା ସେ ତାଙ୍କଠୁ କରୁଛି ହିନ୍ଦି କରୁଛି ଆଜି ଯାଏଁ କରିଯାଉଛି ଆଉ କ'ଣ କରିବି। ଆମେମାନେ ଦେଲେ ମଧ୍ୟ ସେ ନିଜେ ନ ଦେଲା ପର୍ଯ୍ୟନ୍ତ ସେ ଖୁସି ହୁଏନି, ତେଣୁ ତା'ର ଆତ୍ମସନ୍ତୋଷ ସେୟା। ଏଇଟା ହେଲା ଗୋଟେ ବଡ଼ କର୍ତ୍ତବ୍ୟ, ଜଣେ ଅସମର୍ଥ ଲୋକ ସମର୍ଥ ଲୋକ ହେଲା ସେ କାମ କରୁ, ତା'ଠୁ ଆମେ ଶିଖିବା ଥାଏ ସେ ପ୍ରେଜେବୁଲ, ଏ ଲୋକକୁ ପ୍ରେଜେବୁଲ କିଛି କାମ ନାହିଁ, ଏଇଟା ଆମର ନୈତିକ କର୍ତ୍ତବ୍ୟ ହିସାବରେ ଏ ବ୍ୟକ୍ତି କରୁଛି। ସେବା ଓ ଜୀବେ ଦୟାର ଅନନ୍ୟ ବ୍ୟକ୍ତିତ୍ୱ ଦ୍ରୌପଦୀଙ୍କର ଏଭଳି ଦୃଷ୍ଟିଭଙ୍ଗୀ ଓ ସେବାକୁ 100 ସଲାମ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।